ଆଜିର ରେସିପି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ, କାରଣ ଆଜିର ରେସିପିରେ ନା କୌଣସି ଆମେ ମସଲା ଗୁଣ୍ଡ ୟୁଜ୍ କରିବା, ନା ବହୁତ ହି କମ୍ ତେଲରେ ରେସିପି ବନିବ, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିଲା ଭଳିଆ ରେସିପି ଆଉ ଦେହକୁ ବହୁତ ହି ବଢ଼ିଆ ରେସିପି। ତ ଏଇଟା ବନେଇବା ଆଜିର ରେସିପି, ବଡ଼ି ଫୁଲାର ରେସିପି ବନେଇବା, ଯେଉଁଟାକି ଘରର ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ଼ କୋର୍ଟ ଓଡ଼ିଶାକୁ। ମୁଁ ଏଇଠି ଯେଉଁ ଗରମ ଭାତ ଗାଳିଲା ପରେ ଗୋଟେ ଗିନା ପେଜ ନେଇଛି। ତ ପେଜଟା ଦେଲେ କ'ଣ କି ରେସିପିଟା ଟିକେ ବହଳିଆ ହେବ। ତ ଏଠି ଗୋଟେ ଯେତିକି ବନେଇବେ ସେ ଅନୁସାରେ ଆପଣ ପେଜ ନେଇପାରିବେ। ତ ଗୋଟେ ଗିନା ପେଜରେ ଏଇଟା ବେଶୀ ଖଟା ନାହିଁ, ଅଳ୍ପ ଟିକେ, ମାନେ ଟିକେ ପାଟିକି ଟିକେ ଖଟା ଲାଗୁଛି, ବେଶୀ ଖଟା ନୁହଁ। 2 ଗିନା ନେଇଛି ଏଠି ତୋରାଣୀ। ତ ଯଦି ଆପଣ ଖାଲି ପେଜରେ ବନଉଛନ୍ତି ନା, ଆପଣଙ୍କ ବଡ଼ି ଫୁଲାରେ ଖାଇବାରେ ଏତେ ଟେଷ୍ଟ ଲାଗିବନି, ତ ପେଜୁଆ ପେଜୁଆ ଲାଗିବ। ତ ଆପଣ ଟିକେ ଯଦି ତୋରାଣୀ ଥିବ ନିଶ୍ଚିନ୍ତ ପକାନ୍ତୁ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଦେଖନ୍ତୁ, ସମସ୍ତଙ୍କର ବନେଇବା ତରିକା ଅଲଗା ଅଲଗା ଥାଏ, ତ ଟେଷ୍ଟ ବି ସେହିପରି ଅଲଗା ଲାଗିବ। ତ ଏଇ ପ୍ରୋସେସରେ ଥରେ ଆପଣ ବଡ଼ି ଫୁଲା ବନାନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ରେସିପିଟା ଭଲ ଲାଗିବ। ତ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କାଟିକି ଏଠି ପକେଇଛି। ତ ଏଠି ଦେଇଛି ରାଗ ପାଇଁ କଞ୍ଚା ଲଙ୍କା, ଯେହେତୁ ଏଥିରେ କୌଣସି ମସଲା ଗୁଣ୍ଡ ୟୁଜ୍ ହେବନି, ତ ରାଗ ପାଇଁ 4 5ଟା କଞ୍ଚା ଲଙ୍କା ଫାଳ କରିକି ଦେଇଛି। ପ୍ରାୟ 3ରୁ 4 ମିନିଟ୍ ଆପଣ ପେଜ, ତୋରାଣୀ, ଟମାଟୋ ଯେକୌଣସି ଜିନିଷ ସବୁ ପକେଇଛନ୍ତି, ତାକୁ ଭଲସେ ବଏଲ୍ କରିବେ, ତ ତା ସ୍ୱାଦଟା ଭଲସେ ବାହାରିବ। ତ ଆପଣ ସାଙ୍ଗେ ସାଙ୍ଗେ ଫୁଟିଲା ତ ଗ୍ୟାସ୍ ବନ୍ଦ କରିବେନି। ତ ଦେଖିପାରୁଥିବେ, ମୋର 3ରୁ 4 ମିନିଟ୍ ବଏଲ୍ କଲା ପରେ ଉତୁରି ଯାଇଛି। ତ ଆଉ ଟିକେ ସମୟ ଏଠି ଗ୍ୟାସ୍ର ହିଟ୍ ଲୋ କରିକି ବସେଇ ନେଇଛି। ତ ଏଠି ଗୋଟେ ଚାମଚ, ବଡ଼ ଚାମଚ ତେଲ ଦେଇଛି। ଦେଖନ୍ତୁ, ଆପଣଙ୍କର ଯଦି ବଡ଼ ସାଇଜ୍ର କଖାରୁ ବଡ଼ି ଅଛି ଆପଣ ନେଇପାରିବେ। ମୁଁ ଏଠି ବିରି ବଡ଼ି ନେଇଛି, ଯେଉଁଟାକି ଆପଣଙ୍କର ବଡ଼ି ଫୁଲା ବନଉଛନ୍ତି, ବଡ଼ିଟା ଆପଣଙ୍କ ଭଲସେ ପୁରା ମାନେ ଭଲ ନରମ ବଡ଼ି ହେଇଥିବ। ଯେମିତି ଆପଣଙ୍କର ଫେଣିକିରି ଭଲସେ ବଡ଼ି ବନେଇଥିବ, ତ ଆପଣଙ୍କର ବଡ଼ି ଫୁଲାଟା ସେମିତି ଫୁଲିଲା ଫୁଲିଲା ହେବ। ଯଦି ଆପଣଙ୍କର ବଡ଼ି ଭଲ ନଥିବ, ଟାଣ ହେଇଥିବ, ତ ବଡ଼ି ଫୁଲାଟା ଟାଣ ହିଁ ରହିବ। ତ ପ୍ରଥମ କଥା ହେଲା ଆପଣ ବଡ଼ିଟା ଭଲ ବଡ଼ି ନେବେ, ଯେଉଁଟାକି ଆପଣ ଭଲସେ ଫେଣିକି ପକେଇଥିବେ। ତ ଚାହିଁଲେ ଆପଣ କଖାରୁ ବଡ଼ି ନେଇପାରିବେ, ତ ବିରି ବଡ଼ି ନେଇପାରିବେ, ଆଉ ବଡ଼ ସାନ ସାଇଜ୍ ଆପଣ ଯେକୌଣସି ବଡ଼ି ଏଠି ନେଇପାରିବେ। ତ ଯେଉଁ ଫୁଟୁଥିବା ଆମ ତୋରାଣୀ ଆଉ ପେଜରେ ବଡ଼ିଟା ଭାଜି ସାରିଲା ପରେ ଏଠି ମୁଁ ପକେଇ ନେଇଛି। ବହୁତ ହି ଟେଷ୍ଟି ବନିଥିଲା। ତ ଏଠି ବଡ଼ି ପକେଇଲା ପରେ ଆଉ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିଦେବା, ଯେଉଁଟାକି ବଡ଼ିଟା ଭଲସେ ଫୁଲିଯିବ। ତ ଏଠି ଛୁଙ୍କ ପାଇଁ ଆଉ ଗୋଟେ ଚାମଚ ତେଲ ନେଇଛି। ତ ଆଜିର ବଡ଼ି ଫୁଲା ରେସିପି ଯଦି ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଗୋଟେ ଚାମଚ ତେଲ ଦେଲା ପରେ ଅଳ୍ପ ଟିକେ ହେଙ୍ଗୁ ଦେଇଛି, ଯେଉଁଟାକି ତେଲରେ ଭଲସେ ମିଶିଯିବାକୁ ଦେବା, ତ ଛୁଙ୍କଟା ଭଲ ଲାଗିବ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଛି। ଏଠି ଫୁଟଣ ଭଲସେ ଫୁଟିଗଲାଣି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ପତଳା ପତଳା କାଟିକି ନେଇଛି। ପିଆଜକୁ ଲାଲି ରଙ୍ଗ ହେଲା ଯାଏଁ ଆମେ ଭାଜିବାନି, ଟିକେ ଅଳ୍ପ ନରମ ହେଇକି ଅଳ୍ପ ଭାଜି ହେଲା ଯାଏଁ ଆମେ ପିଆଜକୁ ଭାଜି ନେବା। ତ ରେସିପିଟା ଘରେ ବନାନ୍ତୁ, ଆପଣଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଗୋଟେ କରିବେ। ତ ଦେଖିପାରୁଥିବେ, ପିଆଜ ଅଳ୍ପ ଭାଜି ହେଇଗଲାଣି। ତ ଏଠି ଢେର ସାରା ରସୁଣ ନେଇଛି, ଯେଉଁଟାକି ରସୁଣର ଚୋପା ଥାଇକି ଆପଣ ଛେଚିକି ପକାଇବେ, ତ ଛୁଙ୍କଟାରେ ବାସ୍ନାଟା ବହୁତ ହି ବଢ଼ିଆ ଲାଗିବ। ଥରେ ଟ୍ରାଏ କରନ୍ତୁ। 3ଟା ଶୁଖିଲା ଲଙ୍କା ଦେଇଛି ଗୋଟା, ଆଉ ଢେର ସାରା ଭୃସୁଙ୍ଗା ପତ୍ର ଦେଇଛି। ଯେହେତୁ କଞ୍ଚା ଲଙ୍କାଟା ଫାଳ ଫାଳ ପକେଇଛି, ଟିକେ ରାଗ ହେବ, ତ ସେଇଥିପାଇଁ ଗୋଟା ଶୁଖିଲା ଲଙ୍କା ଦେଇଛି। ଆପଣ ଯଦି ଅଧିକା ଟିକେ ସ୍ପାଇସି ଚାହୁଁଛନ୍ତି, ତ ଶୁଖିଲା ଲଙ୍କାଟାକୁ ଭାଙ୍ଗିକି ପକାଇ ପାରିବେ। ତ ଦେଖିପାରୁଥିବେ, ରସୁଣ ପିଆଜ ସହିତ ଭଲସେ ଭାଜି ହେଇଗଲାଣି, ଆଉ ବେଶୀ ଲାଲି ରଙ୍ଗ ହେବା ଯାଏଁ ଭାଜିବାନି। ଚାଲନ୍ତୁ, ଆମର ବଡ଼ି ଫୁଲାରେ ଛୁଙ୍କଟା ଦେଇଦେବା। ତ ଦେଖିପାରୁଥିବେ, ବଡ଼ି କେତେ ଛୋଟ ସାଇଜ୍ ଥିଲା, କେତେ ବଡ଼ ହେଇଗଲାଣି, ଆଉ ବହୁତ ହି ନରମ। ବଡ଼ିଟା ଫୁଲିକି ବହୁତ ନରମ ହେଇଯିବ, ତ ବଡ଼ି ଫୁଲାଟା ବହୁତ ହି ଟେଷ୍ଟି ଲାଗିବ। ତ ଆପଣଙ୍କ ପାଖରେ ଯଦି ବଡ଼ ସାଇଜ୍ର ବଡ଼ି ଥିବ, ତ ପକେଇଲେ ଆହୁରି ବହୁତ ମାନେ ବଡ଼ି ଯାକ ବଡ଼ ବଡ଼ ଲାଗିବ। କିନ୍ତୁ ମେନ୍ କଥା ହେଲା ବଡ଼ିଟା ଆପଣଙ୍କର ନରମ ଥିବା ଦରକାର। ତ ଦେଖିପାରୁଥିବେ, ବହୁତ ନରମ ହେଇଗଲାଣି, ଆଉ ଯେତେବେଳେ ଆପଣଙ୍କର ବଡ଼ି ଫୁଲାଟା ପୁରା ଥଣ୍ଡା ହେଇଯିବ, ବଡ଼ିଟା ଆହୁରି ପୁରା ନରମ ହେଇଯିବ। ତ ଏଠି ଗ୍ୟାସ୍ର ହିଟ୍ ବନ୍ଦ କରିନେବା, ଆଉ ଥଣ୍ଡା ହେଲା ପରେ ଆପଣ ଗରମ ଭାତ ସହିତ ଆପଣ ଏନ୍ଜୟ କରନ୍ତୁ।